ବେଚା ଟିଭି ଓଡ଼ିଆ ପକ୍ଷରୁ ବ୍ରଜନାଥପୁର ସରପଞ୍ଚଙ୍କ ସହ ସ୍ୱତନ୍ତ୍ର ଆଲୋଚନା। ଏବେ ସରପଞ୍ଚଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ତେବେ ଏହି ବିଗତ ବର୍ଷଗୁଡ଼ିକରେ କିପରି କାର୍ଯ୍ୟ କରିଛନ୍ତି ବ୍ରଜନାଥପୁର ସରପଞ୍ଚ ଭାଗିରଥୀ ସାହୁ, ସେ ବିଷୟରେ ଆମ ପ୍ରତିନିଧି ସ୍ୱତନ୍ତ୍ର ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ। ବର୍ତ୍ତମାନ ଆମର ସର୍ବୋଚ୍ଚମାନଙ୍କର କାର୍ଯ୍ୟକାଳ 4.5 ବର୍ଷ ପୁରୀ ଯାଇଥିବା ବେଳେ ତ ଆଗାମୀ ଦିନରେ ସବୁ କ'ଣ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ପୂର୍ବ ଘଟିଯାଇଥିବା ଆମର କରୋନା ସମୟରେ 2 ବର୍ଷ ଯେଉଁ ଘଡ଼ିଛନ୍ତି ମୋଟରେ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଏବଂ ଆମର ଏଇ ବିଗତ 4.5 ବର୍ଷରେ କ'ଣ ସବୁ ଉନ୍ନୟନମୂଳକ କାମ କରିଛନ୍ତି ତ ସେହି ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବ୍ରଜନାଥପୁର ପଞ୍ଚାୟତ, ଯେଉଁଠିକି ଆମର ସରପଞ୍ଚ ଅଛନ୍ତି ଭାଗିରଥୀ ସାହୁ। ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିପରି ରହିଛି ଆମର 4.5 ବର୍ଷର କାର୍ଯ୍ୟକ୍ରମ। ବର୍ତ୍ତମାନ ଆମ ଗ୍ରହରେ ଅଛନ୍ତି ଭାଗିରଥୀ ସାହୁ, ଯିଏକି ବ୍ରଜନାଥପୁରର ଆଦର୍ଶ ସରପଞ୍ଚ ନାମରେ ପରିଣତ। ଆପଣଙ୍କୁ ଏଚ୍ଏଚ୍ଟିଭିକୁ ସ୍ୱାଗତ। ତ ଆମେ ଶୁଣିବାକୁ ପାଇଛୁ ଆମର ବ୍ରଜନାଥପୁରରେ ବହୁତ ଗୁଡ଼ିଏ ଉନ୍ନୟନମୂଳକ କାମ ଆମର 4.5 ବର୍ଷରେ ହେଇଛି, ତ କ'ଣ ସବୁ ରହିଛି କାମ ଗୁଡ଼ିକ? ବିଗତ 4 ବର୍ଷ ହେଲା ଆମେ ଯେତେବେଳେ ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେଲୁ March 10, 2017, ତା ପୂର୍ବରୁ ତ ଅବ୍ୟବସ୍ଥା ନିଶ୍ଚିନ୍ତ ଥିଲା, ଅବ୍ୟବସ୍ଥା ତ ଗ୍ରାମ ପଞ୍ଚାୟତ ରହେ, ତଥାପି ଆମେ ସୁଧାରିବାକୁ ବହୁତ ଚେଷ୍ଟା କଲୁ ଏବଂ ପ୍ରଥମ ଗୁରୁତ୍ୱ ଆମେ ଦେଲୁ ପିଇବା ପାଣି। ପିଇବା ପାଣିର ଅବ୍ୟବସ୍ଥା ସେତେବେଳେ ବହୁତ ଥିଲା, ଆମ ଗ୍ରାମ ପଞ୍ଚାୟତର 4ଟି ଗାଁରେ କେବଳ ଡ୍ରିଙ୍କିଂ ୱାଟର୍ର ପ୍ରୋଜେକ୍ଟ ଚାଲିଥିଲା, ଓଭରହେଡ଼୍ ଟ୍ୟାଙ୍କି ନଥିଲା, କେବଳ ୟୁଜର୍ ଚାଲିଥିଲା। ଗାଁ ଗୋଟେ ଯାକ ସମସ୍ତ ବେନିଫିସିଆରି ପାଉନଥିଲେ, ପାଇପ୍ ୱାଟର୍ ହୋଇପାରିନଥିଲା। ତେଣୁ ଆମେ ଏ ସମସ୍ୟାକୁ ନେଇ ଯେତେବେଳେ ପଞ୍ଚାୟତ ସମିତିରେ ଉପସ୍ଥାପନ କଲୁ, ଆମର RWSSର ଏଜୁକେଟର ମହୋଦୟ, SDO ମହୋଦୟ, ଏ ସମସ୍ତଙ୍କର ସହଯୋଗରେ ଆଜି ଦିନରେ ଆପଣ ଦେଖିବେ ଆମ ଗ୍ରାମ ପଞ୍ଚାୟତର 11ଟି ରେଭିନ୍ୟୁ ଭିଲେଜ୍, 11ଟି ରେଭିନ୍ୟୁ ଭିଲେଜ୍ର ସମସ୍ତ ପରିବାରକୁ ଆମେ ପାଇପ୍ ଦ୍ୱାରା ପାଣି ଯୋଗାଇ ପାରୁଛୁ। ବର୍ତ୍ତମାନ ଆମର ଯେଉଁ ରହିଛି ବୁଢ଼ା ବୁଢ଼ୀମାନଙ୍କର ଭତ୍ତା, ତା ବିଷୟରେ କ'ଣ କହିବେ, କ'ଣ କ'ଣ ସବୁ କରାଯାଇଛି? ଭତ୍ତା କହିଲେ ତ ଭତ୍ତା ଗୋଟେ ଆକ୍ଚୁଆଲାଇଜ୍ ପ୍ରୋସେସ୍, ଭତ୍ତା ଲୋକ 60 ବର୍ଷ ହେବ ସମସ୍ତ ଭତ୍ତା ପାଇବେ, ଏମିତି ଚାଲିଥିବ ଗୋଟେ ପ୍ରୋସେସ୍, ସରକାରଙ୍କ ରେଗୁଲାର ପ୍ରୋସେସ୍। ସରକାରଙ୍କ ରେଗୁଲାର ପ୍ରୋସେସ୍ ଭିତରେ ଆମେ ଗୁରୁତ୍ୱ ଦେଲୁ ପ୍ରଥମେ ଯେ ପ୍ରକୃତ ବେନିଫିସିଆରିଟି ଆଗ ପାଇବା ଦରକାର, ଯେଉଁ ଏଲିଜିବୁଲ୍ ବେନିଫିସିଆରି ରହିଲେ ଯେଉଁମାନେ କି ଅବହେଳିତ ହୋଇକି ଥିଲେ ଆମ ଗ୍ରାମ ପଞ୍ଚାୟତରେ, ସେମାନଙ୍କୁ ପ୍ରଥମେ ଭତ୍ତା ଦେବାର ବ୍ୟବସ୍ଥା ଆମେ କରିଥିଲୁ। କିଛି ହ୍ୟାଣ୍ଡିକ୍ୟାପ୍ ଲୋକମାନେ ସେମାନଙ୍କର ସାର୍ଟିଫିକେଟ୍ ବାହାର କରିପାରୁନଥିଲେ, ଯେଉଁମାନେ କି ତାଙ୍କୁ ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବେ ଅନୁଗୁଳ ଯାଇ CDM ଅଫିସ୍ରୁ ବା ଡିଷ୍ଟ୍ରିକ୍ଟ ମେଡ଼ିକାଲରୁ ତାଙ୍କୁ ଆପ୍ଲାଏ କରି ସାର୍ଟିଫିକେଟ୍ ବାହାର କରି ସେ ଡିଜାବିଲିଟି ପର୍ସନ୍ମାନଙ୍କୁ ସେମାନଙ୍କୁ ମଧ୍ୟ ଭତ୍ତା ଦିଆ କରାଯାଇଛି। ଏବଂ ସମସ୍ତଙ୍କୁ ମୁଁ କହିବି ଯେ ଭତ୍ତା ଗୋଟେ ରେଗୁଲାର ପ୍ରୋସେସ୍ ହିସାବରେ, ଯେ ଆଜି ନହେଲେ କାଲି ହେବ, କିନ୍ତୁ ପ୍ରକୃତ ବେନିଫିସିଆରିକି ଆମେ ପ୍ରଥମେ ମିଳିପାରିବୁ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁଟାକି ଆମର ପାଣ୍ଡାମିକ ସମୟ ଏଇ ଯେଉଁ 2 ବର୍ଷ ଘଟିଯାଇଛି, ଏ 2 ବର୍ଷ ଭିତରେ ସବୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛି, ତ ଏହା ବିଷୟରେ କ'ଣ କହିବେ, କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ? କରୋନା ମହାମାରୀ ଯେତେବେଳେ ଆସିଲା 2020 ମସିହାରେ, ସେତିକି ବେଳେ ଏହାକୁ ଯେତେବେଳେ ସରକାର ପାଣ୍ଡାମିକର ଆଖ୍ୟା ଦେଇଦେଲେ ବା ମହାମାରୀର ଆଖ୍ୟା ଦେଇଦେଲେ, ତେଣୁ ତା'ପରଠୁ ଆମର ଯେଉଁ ସରକାରଙ୍କର ଯେଉଁ ପ୍ରକାର ନିର୍ଦ୍ଦେଶ ଆସିଲା ଆମ ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ଏବଂ ସରକାର ଗ୍ରାମ ପଞ୍ଚାୟତ ସରପଞ୍ଚମାନଙ୍କୁ କଲେକ୍ଟର ହିସାବରେ ମଧ୍ୟ ଦାୟିତ୍ୱ ଦେଇଦେଲେ, ପାୱାର ତ ମୁଁ କହିଥିଲି, ସେଟାକୁ ଦାୟିତ୍ୱ କହିବି, ଆମେ ଆଉ ଟିକେ ପ୍ରଶାସନ ହେଇଗଲେ ଲୋକମାନଙ୍କର କାମ କରିବା ପାଇଁ ଆମ ଗ୍ରାମ ପଞ୍ଚାୟତର ସ୍ପେଶାଲ ମୁଁ କହିବି, ମୋ ଗ୍ରାମ ବ୍ରଜନାଥପୁର ଗ୍ରାମ ପଞ୍ଚାୟତରେ ଆମର ଯେତିକି ଲୋକ ପଜିଟିଭ ହେଲେ ସେମାନଙ୍କର ସୁଚାରୁ ରୂପେ ଆମେ କୋଭିଡ଼ କେୟାର ସେଣ୍ଟରକୁ ନେଇ ଟ୍ରିଟମେଣ୍ଟ କରିକି ପୁଣି ସେମାନଙ୍କୁ ଆଣିବାର ବ୍ୟବସ୍ଥା କରିଛୁ। ଏବଂ ସେକେଣ୍ଡ ଲହରରେ ଟିକିଏ ଅଧିକା ମାତ୍ରାରେ ଯେତେବେଳେ ପଜିଟିଭ ସଂଖ୍ୟା ବାହାରିଲା, ଆମର ମେଡ଼ିକାଲ ସହିତ ସମ୍ପର୍କ ରହିଲା, BDOଙ୍କ ସହିତ ସମ୍ପର୍କ ରହିଲା, ଆମେ ଟ୍ରିଆଙ୍ଗୁଲାର ଚେଷ୍ଟା କରିବୁ, ମାନେ ଏପାଖେ BDO ସେପାଖେ ମେଡ଼ିକାଲ ଅଫିସର, ଯେ ଲୋକ ପାଖେ ପଜିଟିଭ ଯଦି ବାହାରିଲା ସେଇ ଲୋକଟା ଘରେ ରହିବ ନା ତାକୁ ମେଡ଼ିକାଲ ରେଫର କରିବା, ଏମିତି ଆପଣ ବିଶ୍ୱାସ କରିବେନି, ମାନେ 12:00 ମଧ୍ୟ ମୁଁ ଲୋକମାନଙ୍କୁ ମେଡ଼ିକାଲ ପଠାଇବାର ବ୍ୟବସ୍ଥା କରୁଛି। ସରକାରଙ୍କ ଦ୍ୱାରା ଯାହା କିଛି ଟ୍ୟାକ୍ସ ଆସେ COVID-19 ପାଇଁ ମୁଁ ତୁରନ୍ତ ତାକୁ କେମିତି ସାରିବି, ତୁରନ୍ତ ଲୋକମାନଙ୍କୁ ସେବା ପହଞ୍ଚେଇବି, ସେଥିପାଇଁ ମୋ ପାଖରେ ଆଶା ଥିଲେ ଏବଂ ଅଙ୍ଗନବାଡ଼ି ଥିଲେ ଏବଂ ANM ଥିଲେ, ମୁଁ ଆଜି ଧନ୍ୟବାଦ ଦେବି ମୋ ଆଶା ଭଉଣୀମାନଙ୍କୁ ଗ୍ରାମ ପଞ୍ଚାୟତରେ ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆଶା ଦେଇକି, ଯେ ପ୍ରକୃତରେ ମୋତେ ଠିକ୍ ସମୟରେ ଠିକ୍ ଭାବେ ମୋତେ ସହଯୋଗ କରିଛନ୍ତି, ଯେଉଁଦ୍ୱାରା କି ଆମେ ଆଜି କରୋନା ମହାମାରୀକି ଆମ ଗ୍ରାମ ପଞ୍ଚାୟତରେ ରୋକିବାରେ ସହାୟତା ପାଉଛୁ।
ଆମେ ଦେଖିଥିଲୁ ଆପଣଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ଼ ମିଳିଛି ସରକାରଙ୍କ ପକ୍ଷରୁ, ତ ଏସବୁ ଆୱାର୍ଡ଼ ସବୁ କେଉଁଠି କରୁ, ମାନେ କେଉଁ ଅର୍ଗାନାଇଜ ସବୁ ଆୱାର୍ଡ଼ ମିଳିଛି? ଶୁଣନ୍ତୁ, ଆମର ଅଫିସ୍ ପାଖରେ ତ ଅଛି ଗୋଟେ, ଆମର 1920 ମସିହାରେ ସାନିଟେସନ୍ ବାବଦରେ ଆମେ ସ୍ୱଚ୍ଛ ପଞ୍ଚାୟତ ଅନୁଗୁଳ ଜିଲ୍ଲାରେ ପାଇଥିଲୁ, ସେଥିପାଇଁ ତାଙ୍କର ଟିମ୍ ଆସିଥିଲେ, ତାଙ୍କର ଇନକ୍ୱାରି କରିଥିଲେ, ମାର୍କିଂ କରିଥିଲେ, ଯଦ୍ୱାରା କି ଆମ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ 1920 ପାଇଁ ଅନୁଗୁଳ ଜିଲ୍ଲାରେ ସୁସ୍ଥ ପଞ୍ଚାୟତର ଆୱାର୍ଡ଼ ଆମକୁ ମିଳିଥିଲା, ସେ ହେଲା ଆମ ପଞ୍ଚାୟତର ଆୱାର୍ଡ଼। ସୁସ୍ଥ ଭିଲେଜ୍ ଆୱାର୍ଡ଼ ମଧ୍ୟ ଆମର ମିଳିଥିଲା ରାଧାନପୁର ଗାଁକୁ, ତେଣୁ ସେ ମଧ୍ୟ ଠିକ୍ ଅଛି। ତୃତୀୟରେ ହେଲା ଆମର ଯେଉଁ ବ୍ୟକ୍ତିଗତ ଆୱାର୍ଡ଼ କଥା ଆପଣ କହିଲେ, ତାହେଲେ ବ୍ୟକ୍ତିଗତ ଆୱାର୍ଡ଼ କଥା କହିଲେ ଏସବୁ ଆୱାର୍ଡ଼ ଗୁଡ଼ିକ ଭୁବନେଶ୍ୱର ବିଭିନ୍ନ ସଂଗଠନ, ଭୁବନେଶ୍ୱରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେହି ସଂଗଠନରୁ ମୋତେ ଏଇ ଆୱାର୍ଡ଼ ଗୁଡ଼ିକ ମିଳିଛି। ମୁଁ ଆୱାର୍ଡ଼ ଗୋଟେ ପାଇଲି କେମିତି, ମୁଁ ତ ସରପଞ୍ଚ ଥିବା ପୂର୍ବରୁ ସଂଗଠନ ସହିତ ଜଡ଼ିତ ନଥିଲି, ସରପଞ୍ଚ ହେଲା ପରେ ଆମ ସହିତ ଯେଉଁ ଜିଲ୍ଲାର କିମ୍ବା ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଯେ ନାଇଁ ବ୍ରଜନାଥ ସରପଞ୍ଚକୁ ଯଦି କିଛି ଆଇଡ଼ିଆ ଦିଅନ୍ତୁ ସେ କିଛି କାମ କରିପାରିବେ, ମୋ ପ୍ରତି ଯେଉଁ ଭରସା ଆଉ ବିଶ୍ୱାସ ଥିଲା ପ୍ରଶାସନିକ ଅଧିକାରୀମାନଙ୍କର, ତାକୁ ଆଧାର କରି ମୁଁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇକି ଭୁବନେଶ୍ୱରରେ ମିଶେ ଏବଂ ଷ୍ଟେଜ୍ରେ ମଣ୍ଡିତ ହୁଏ, ତେଣୁ ସେହି ଷ୍ଟେଜ୍ରେ ମୁଁ ବାସ୍ତବ କଥାକୁ ସବୁବେଳେ ଗୁରୁତ୍ୱ ଦେବି। ମୋ ଗ୍ରାମ ପଞ୍ଚାୟତରେ କ'ଣ ତୃଣମୂଳ ସ୍ତରରେ ମୋ ଗ୍ରାମ ପଞ୍ଚାୟତରେ ଯାହା ଅସୁବିଧା ଥିବ, ମୁଁ ଭାବୁଛି ଆମ ଓଡ଼ିଶାର ସବୁ ଗାଁ ଗହଳିରେ ସେହି ଅସୁବିଧା ଥିବ, ତେଣୁ ତାକୁ ମୁଁ ଯେତେବେଳେ ଗୁରୁତ୍ୱାରୋପ କରିବି, ଗୋଟେ ୟୁନିଭର୍ସାଲ୍ ଥିଙ୍କିଂ କରିବି, ଗୋଟେ ସାର୍ବଜନୀନ ଚିନ୍ତାଧାରା କରିବି, ତେଣୁ ଏଇଥିପାଇଁ ସେମାନେ ଆଦୃତ ହୁଅନ୍ତି ଏବଂ ମୋତେ ମାନପତ୍ର ଦେଉଛନ୍ତି। ବର୍ତ୍ତମାନ ଆମର ଯେଉଁ DMM ଫଣ୍ଡରୁ କିଛି ବହୁତ ଗୁଡ଼ିଏ ବ୍ୟବସ୍ଥା ଆସିଛି ଉନ୍ନତିମୂଳକ କାମ, ସେଗୁଡ଼ା ସବୁ କ'ଣ କ'ଣ ଯେଉଁଟାକି ତ୍ୱରାନ୍ୱିତ ହୋଇସାରିଛି? ଡିଷ୍ଟ୍ରିକ୍ଟ ମେଡ଼ିକାଲ ଫଣ୍ଡ କହିଲେ, ଆମର ଆମେ ଯେତେବେଳେ 2017 ସରପଞ୍ଚ ଭାବେ ଦାୟିତ୍ୱ ନେଲୁ, ସେତେବେଳକୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଫଣ୍ଡ ମଧ୍ୟ ସେତେ ମାତ୍ରାରେ ଆମର ଇମ୍ପ୍ଲିମେଣ୍ଟେସନ୍ ହୋଇନଥିଲା ଜିଲ୍ଲା ତରଫରୁ। ଆମକୁ ଡକା ହେଇଥିଲା ଟ୍ରେନିଂ ପ୍ରେସ୍ କ୍ଲବ କାଲଚରରେ, ସେ ଛେନିପଦା ଆସିଥିଲେ, ବଣିଆ ଆସିଥିଲେ, ଆମେ ଯାଇଥିଲୁ, କାଲଚର କ୍ଲବ ଯାଇଥିଲୁ। ସେତିକିବେଳେ ଆମର ଗୋଟେ ଡିମାଣ୍ଡ ଥିଲା, ସ୍ପେଶାଲ ମୋ ତରଫରୁ ଗୋଟେ ଡିମାଣ୍ଡ ଥିଲା, ଏ ପଇସା ରହିଲା ଯେ ଏଇ ଲୋକମାନଙ୍କ ପାଇଁ, କ୍ଷତିଗ୍ରସ୍ତ ଅଞ୍ଚଳ ଲୋକମାନଙ୍କ ପାଇଁ ଏଇ ପଇସା ବ୍ୟବହାର ହେବ, ତାହେଲେ ପ୍ରଥମେ ଆମର ଆଇଡେଣ୍ଟିଫାଇ ହେବା ଦରକାର ଯେ କେଉଁ ଗ୍ରାମ ପଞ୍ଚାୟତରେ କ'ଣ ଅସୁବିଧା ଅଛି ଯଦ୍ୱାରା କି ଡିଷ୍ଟ୍ରିକ୍ଟ ମେଡ଼ିକାଲ ଫଣ୍ଡ ଲାଗିବ। ଏ ମେସେଜଟା ମୁଁ ସେଇ ବନ୍ଧୁମାନଙ୍କ ଦ୍ୱାରା ଆମର କଲେକ୍ଟର ମହୋଦୟଙ୍କୁ ଦେଇଥିଲି, ତେଣୁ ତାପରେ ପରେ ଅବଶ୍ୟ ଆମର କିଛି ସଂଗଠନ ଲାଗିଥିଲେ, MLA ମହୋଦୟଙ୍କର ମଧ୍ୟ ଭୂମିକା ଅଛି, MP ମହୋଦୟଙ୍କର ଭୂମିକା ଅଛି, ସାମ୍ବାଦିକ ଭାଇମାନଙ୍କର ମଧ୍ୟ ଭୂମିକା ଅଛି, ଇଲେକ୍ଟ୍ରୋନିକ୍ ମିଡ଼ିଆର ମଧ୍ୟ ଭୂମିକା ଅଛି, ତେଣୁ ସମସ୍ତଙ୍କ ଦାବି ସତ୍ତ୍ୱେ ତାପରେ ବି ଇମ୍ପ୍ଲିମେଣ୍ଟେସନର ଧାରାଟା ଟିକିଏ ବଦଳିଲା। ତେଣୁ 2018-19-20 ଏ 3 ବର୍ଷ ଭିତରେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଗୁଡ଼ାଏ ଫଣ୍ଡ ପାଇଛୁ, ରାସ୍ତାଘାଟର ସୁବିଧା ମଧ୍ୟ କରିଛୁ। ଆମ ଆପଣ ଦେଖିବେ ବ୍ରଜେଶ୍ୱର ହାଇସ୍କୁଲ, ଆମ ଗ୍ରାମ ପଞ୍ଚାୟତରେ ଗୋଟେ ହାଇସ୍କୁଲ ବ୍ରଜେଶ୍ୱର ହାଇସ୍କୁଲ, ବ୍ରଜେଶ୍ୱର ହାଇସ୍କୁଲକୁ ଯଦି ଅତି ସଜେଇ ଦିଆଯାଇଥାଏ, ତାହେଲେ ସେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଫଣ୍ଡ ପ୍ଲସ 100 ଡେଜ୍ କ୍ୟାମ୍ପେନ୍ରେ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ବି ଯେତିକି ପାରୁଛୁ, ଆମକୁ ଯେତିକି ସୂଚନା ଆସୁ ଯେତିକି ଆସୁଛି ଆମେ କ୍ରାଇଟେରିଆ ଭିତରେ, ଆମେ ବି ମଧ୍ୟ ପାଣିର ଟୋଟାଲି ସୁବିଧା ଆମ ଗ୍ରାମ ପଞ୍ଚାୟତର ହାଇସ୍କୁଲ ସମେତ ପ୍ରତ୍ୟେକ ମାଇନର ସ୍କୁଲ, ଅଙ୍ଗନବାଡ଼ି, ଇଭିନ୍ ପାଇଖାନାକୁ ମଧ୍ୟ ଆମେ ପାଣିର ସୁବିଧା କରିଦେଇଛୁ, ରୋଷେଇ ରୁମ୍କୁ ଆମର ସୁବିଧା ରହିଛି, ପାଚିକାଟି ଆମର ବାଲ୍ଟି ଧରିଯାଏ, ନଳକୂପ ପାଣି ଆଣିଲେ ରୋଷେଇ କରିବେ ସେ କଥା ନୁହଁ, ଟୋଟାଲ ଟ୍ୟାପ୍ ବି ସେଇଠି ଖୋଲିବେ, ସେଇଠି ହିଁ ସେ ପାଣି ନେବେ। ତେଣୁ ହାଇସ୍କୁଲରେ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆମ ଏମ୍ଏଲ୍ଏ ମହୋଦୟଙ୍କର ସହଯୋଗରେ ସେ ମଧ୍ୟ କାମ ଲାଗିଛି। ବର୍ତ୍ତମାନ ଆମ ଆପଣଙ୍କର 4.5 ବର୍ଷ କାର୍ଯ୍ୟକାଳ ଶେଷ ହୋଇସାରିଛି, ତ ଆପଣଙ୍କର ଆମେ କହିବା ଅନୁସାରେ ଆଉ କ'ଣ କାମ ରହିଯାଇଛି ଯାହାକି ଆପଣ ଆଗାମୀ ଦିନରେ ଯେଉଁ ସରପଞ୍ଚ ହେବେ, ଆପଣ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ତାକୁ କ'ଣ ଦେବେ? ଆଜ୍ଞା ଶୁଣନ୍ତୁ, ପ୍ରତ୍ୟେକ 5 ବର୍ଷ ଚଳିତ ସରକାରଙ୍କ ସମ୍ବିଧାନ ଅନୁଯାୟୀ ନିୟମ ଅଛି, ସରପଞ୍ଚ ପରିବର୍ତ୍ତନ ହୁଏ, କାରଣ ଇଏ ତ ଏକ ପାରମ୍ପରିକ କଥା ସରକାରଙ୍କର, ଯାହା କହୁଛି ଆମର ପଞ୍ଚାୟତ ଗାଇଡ଼ଲାଇନ। ବଟ୍ ଆମେ ଯେତିକି ଜିନିଷ ହାତକୁ ନେଇଥିଲୁ ଗ୍ରାମ ପଞ୍ଚାୟତରେ କରିବା ପାଇଁ, ଆମର ଗୋଟିଏ ଜିନିଷ ମଧ୍ୟ ରହିଛି ମୋତେ ଲାଗୁଛି, ସେଠି ହେଲା ସ୍ୱଚ୍ଛ ଭାରତ ମିଶନ ଫେଜ୍ 2ରେ ଯେଉଁ କାର୍ଯ୍ୟକ୍ରମ ଯୋଜନାକୁ ଗ୍ରାମ ପଞ୍ଚାୟତ ହାତକୁ ନେଇଛି, ସେଇ ଫେଜ୍ 2ର କାର୍ଯ୍ୟକ୍ରମ କରୋନା COVID-19 ପାଇଁ ତା ଟିକିଏ ଆମର ତ୍ୱରାନ୍ୱିତ ହୋଇପାରୁନି, ତଥାପି ତା ଭିତରେ ଯେତେବେଳେ ପରିସ୍ଥିତି ଟିକିଏ ସମ୍ଭାଳି ହୋଇଯାଉଛି, ତେଣୁ SPM କ'ଣ କାମ ଅଛି ସେଟା ଆପଣ ବି ଜାଣିବା ଦରକାର। SPM କାମ ହେଲା ଯେ ସ୍ୱଚ୍ଛ ଭାରତ ମିଶନ ସମସ୍ତ ଗ୍ରାମ ପଞ୍ଚାୟତରେ କାମ ହୁଏ ନାହିଁ, କିଛି ଆଇଡେଣ୍ଟିଫାଇ କରାଯିବ ଜିଲ୍ଲା ଦ୍ୱାରା ଯେ ଏହି ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଲିକ୍ୱିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏ କାର୍ଯ୍ୟକ୍ରମ ହେବ, ଆଉ ସ୍ୱଚ୍ଛ ଭାରତ ମିଶନ ଏ କାର୍ଯ୍ୟକ୍ରମ ହେବ, ତେଣୁ ସେହି କାର୍ଯ୍ୟକ୍ରମ ହେଲା ଗୋଟେ ଲିଙ୍ଗରିଂ ପ୍ରୋସେସ। ଆମର ବର୍ତ୍ତମାନ 2020 ଆମେ ଡିକ୍ଲେୟାର କରିଥିଲୁ, ସେହି କ୍ୟାନ୍ସର ହେଲା COVID-19 ପାଇଁ, 2021 ମଧ୍ୟ ଡିକ୍ଲେୟାର ରେଡ଼ି କରିକି ଆମେ ଓଡ଼ିଶା ସରକାର ପାଖକୁ ପଠାଇଛୁ। NGT ଦ୍ୱାରା ଆମେ ହେଲୁ ଚୟନ ହୋଇଥିବା ଗୋଟେ ଗ୍ରାମ ପଞ୍ଚାୟତ, ସେଇଟା ବୁଝାନ୍ତର ପଞ୍ଚାୟତ, ଯେଉଁଟାକି ବିଶେଷ କରି ସାନିଟେସନ ଉପରେ ସ୍ୱଚ୍ଛ ଭାରତ ମିଶନ ଫେଜ୍ 2 କାର୍ଯ୍ୟକ୍ରମ ପ୍ରଦାନ କରାଯାଇ ଚାଲିଛି। ଆଗାମୀ ଦିନରେ ଆପଣ ସରପଞ୍ଚ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ଲୋକମାନଙ୍କ ପାଇଁ ଏପରି କ'ଣ କ'ଣ ସବୁ କରିବା ପାଇଁ ବ୍ୟବସ୍ଥା ରଖିଥାନ୍ତି, ଯୋଜନା ଆପଣଙ୍କର କ'ଣ ଅଛି?
ଇଲେକ୍ସନ୍ ପୂର୍ବରୁ ମୁଁ ଯେତେବେଳେ ସରପଞ୍ଚ ହେଲି କିମ୍ବା ଦାୟିତ୍ୱ ନେଲି ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ, ସେତେବେଳେ ଲୋକମାନଙ୍କର ଯେଉଁ ଆଶୀର୍ବାଦ ମୋତେ ତ ଆଜି କାମ କରିବାର ସାହସ ଦେଇଛି, ଆଜି ମୋ କାମ କରିବାର ଯେଉଁ ଆଗ୍ରହକୁ ବଢ଼େଇଛି, ସେଇ ଲୋକମାନଙ୍କର ଯେଉଁ ହସ ହସ ମୁହଁ ଏବଂ ବରିଷ୍ଠ ଲୋକମାନଙ୍କର ମୋ ଉପରେ ଯେଉଁ ମୁଣ୍ଡ ଉପରେ ଯେଉଁ ହାତ ଏବଂ ମୋ ସହଯୋଗୀମାନଙ୍କର ଯେଉଁ ପ୍ରକାର ସହଯୋଗ ମୋତେ ଆଜି କାମ କରିବାର ଗୋଟେ ଉତ୍ସାହ ଦେଇଛି, ତେଣୁ ମୁଁ କେବେ ହେଲେ ପଛକୁ ଚାହିଁନି। ଆମ ଆର୍ଥିକ ସୁପରିଚାଳନା କଥା କୁହନ୍ତୁ, ଲୋକମାନଙ୍କର ପେନ୍ସନ୍ କଥା କୁହନ୍ତୁ, ମୁଁ ବି ନିଜେ ଭତ୍ତା ପାଇଲେ ଯଦି ଷ୍ଟାଫ୍ କମ୍ ଥିଲେ, ମୁଁ ବି ସ୍କୁଲକୁ ଯାଇକି ଯଦି ମାଷ୍ଟର୍ କମ୍ ଥିଲେ, ମୁଁ ବି ଯାଇକି ପାଠ ପଢ଼ାଏ, ତେଣୁ ସବୁ ପ୍ରକାର ସହଯୋଗ ମୋତେ ଗ୍ରାମ ପଞ୍ଚାୟତ ମିଳିଛି। ମୁଁ ଆସନ୍ତା ଥର ଯଦି ସରପଞ୍ଚ ନହେଲି କିମ୍ବା ସମିତି ନହେଲି କିମ୍ବା ଜିଲ୍ଲା ପରିଷଦ ନହେଲି, ତଥାପି ମନ ଭିତରେ ଏମିତି କିଛି ଦୁଃଖ ନାହିଁ ଯେ ଲୋକମାନେ ମୋତେ 5 ବର୍ଷରେ ବାଛିଥିଲେ, 5 ବର୍ଷରେ ମୋ କାମ ମୁଁ ସୁଚାରୁ ରୂପେ କରିଛି ନା, ଏ ହେଲା ଅନୁଶୋଚନର ବିଷୟ। ତେଣୁ ଏ ଭଲ ମନ୍ଦର ଖବର ଲୋକମାନେ ତାଙ୍କ ଭିଡ଼ିଓରେ ଦେଇପାରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସରପଞ୍ଚ ସ୍ଥାୟୀ ଯେଉଁ କାମ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ମୋ ଗ୍ରାମ ପଞ୍ଚାୟତର ବରିଷ୍ଠ ଲୋକ ହୁଅନ୍ତୁ, ମୋ ଗ୍ରାମ ପଞ୍ଚାୟତର ଭୋଟରମାନଙ୍କର ହୁଅନ୍ତୁ, ମୁଁ ନିଶ୍ଚିନ୍ତ ଆଜି ଯେମିତି କହୁଛି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ମୁଁ ନିଶ୍ଚିନ୍ତ ଏଇଭଳିଆ କାମ କରିଛି। ବର୍ତ୍ତମାନ ଆପଣ ଦେଖୁଥିଲେ ଆମର ବ୍ରଜନାଥପୁରର ଆଦର୍ଶ ସରପଞ୍ଚ ଭାଗିରଥୀ ସାହୁ, ଯାହାକୁ ସହିତ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଥିଲୁ। ଏଚ୍ଏଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ। ତ ଆପଣ ଦେଖୁଥିଲେ ଆମର କୋଭିଡ଼ ସମୟ ଠାରୁ ନେଇକି ପିଏମ୍ଏମ୍ ଫଣ୍ଡ ପର୍ଯ୍ୟନ୍ତ ଏଇ ଯେଉଁ 4.5 ବର୍ଷ ତାଙ୍କର କାର୍ଯ୍ୟକାଳ ହୋଇଯାଇଛି, ସେ ତାଙ୍କର ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଆଗାମୀ ଦିନରେ ବି ଆଶା ରଖିଛନ୍ତି ଯେ ଯଦି ସରପଞ୍ଚ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ଲୋକମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ କରିବେ। ଅନୁଗୁଳ କିଶୋର କୁମାର ବିଜ୍ଞାନ ରିପୋର୍ଟ, ଏଚ୍ଆର୍ଟିଭି।